ay, no nos cae. అప్పుడు మనం చెన్నెల్ కోస్ పగత్ కరుచి మమ్మతే ప్రశ్న పచారే ମୁଁ ଠିକ ଠିକ ଉତ୍ତର କହିବି। ମୋ ଚ୍ୟାନେଲ ଯଦି ଭଲ ଲାଗେ ଲାଇକ୍ ସେୟାର ସବସ୍କ୍ରାଇବ କରିବେ। ମୋ ମାମା ମୋତେ ପ୍ରଶ୍ନ ପଚାରିବେ, ମୁଁ ଠିକ ଠିକ ଉତ୍ତର କହିବି। ଗୁଡ୍ ବଏ ହେବ, ଗୁଡ୍ ବଏ ହେବି। ଆମ ଦେଶ କେବେ ସ୍ୱାଧୀନ ହୋଇଥିଲା? 1947 ଅଗଷ୍ଟ 15 ତାରିଖରେ ହୋଇଥିଲା। ଆମ ଦେଶ ଭାରତର ରାଜଧାନୀର ନାମ କ'ଣ? ନୂଆଦିଲ୍ଲୀ। ଆମ ରାଜ୍ୟ ଓଡ଼ିଶାର ରାଜଧାନୀର ନାମ କ'ଣ? ଭୁବନେଶ୍ୱର। ଆମ ଦେଶର ଜାତୀୟ ସଙ୍ଗୀତ କ'ଣ? ବନ୍ଦେ ମାତରମ୍। ଆମ ଦେଶର ଜାତୀୟ ଗାନର ନାମ କ'ଣ? ଜନଗଣ ମନ। ଆଉ ବର୍ଷକୁ କେତେ ଦିନ? 365 ଦିନ। ମାସକୁ କେତେ ଦିନ? 30 ଦିନ। ଦିନକୁ କେତେ ଘଣ୍ଟା? 24 ଘଣ୍ଟା। ଘଣ୍ଟାକୁ କେତେ ମିନିଟ୍? 60। ଗୋଟେ ମିନିଟ୍କୁ କେତେ ସେକେଣ୍ଡ? 60 ସେକେଣ୍ଡ। ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର କେଉଁଠାରେ ଅବସ୍ଥିତ? ପୁରୀରେ। ଲୁଣିଆ ହ୍ରଦ ଚିଲିକା। ମଧୁର ଜଳ ଅଂଶୁପା। ବର୍ଣ୍ଣବୋଧ ବହି କିଏ ରଚନା କରିଥିଲେ? ମଧୁସୂଦନ ରାଓ। ଆଉ ଉତ୍କଳମଣି କିଏ? ଗୋପବନ୍ଧୁ ଦାସ। ୟେସ୍। ଗାନ୍ଧୀ ଜୟନ୍ତୀ କେବେ? ଗାନ୍ଧୀ ଜୟନ୍ତୀ ଅକ୍ଟୋବର 2ରେ।